ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଶ୍ରୀଶୁକ ଉବାଚ ଭଦ୍ରସ୍ୱ ବୀରର ଦୀନ ରାଜନ ଶୁଣ ସାବଧାନ ଭଦ୍ରଶ୍ରବା ନାମ ତାହାର ସାକ୍ଷାତେ ଧର୍ମର କୁମର ତାହାର କୂଳେ ହୋଇଜାତ ଯେତେକ ପୁରୁଷ ବିଦିତ ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ ତାହାଙ୍କ ସନ୍ତୋଷ କାରଣେ ପରମ ସାନନ୍ଦ ବିମାନେ ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ ତାହାଙ୍କ ସେବା ଅବିରତେ ବଞ୍ଚନ୍ତି ଯେ ଯାମ ଅନୁମତେ ପରମ ପ୍ରିୟ ଭାବ ଧରି ହେତୁମତିରେ ସ୍ତୁତି କରି ଭଦ୍ରସଭା ଉବାଚ ନମଇ ଧର୍ମ ଅବତାର ଆତ୍ମାର ଅଂଶେ ପ୍ରାଣୀଙ୍କର ଏତେ ଆଶ୍ଚର୍ଯ୍ୟ ଯେ ମହତ ପ୍ରଭୁର ଯେତେ ବିଚେଷ୍ଟିତ ଶରୀର ମାତ୍ର ଯେ ସେ ଅଟଇ ତଥାପି ପ୍ରାଣୀ ନ ଜାଣଇ ବିଶ୍ୱ ସଂସାରେ ମୂର୍ଖ ଜନେ ସତ୍ୟ କହନ୍ତି ଅନୁକ୍ଷଣେ ପଣ୍ଡିତ ଜନେ ଏହା ଜାଣି ମିଥ୍ୟା ସେ ମନେ ପରିମାଣି ତଥାପି ତାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରି ନମସ୍କାର ସକଳ ଆବୃତ ସେ ହୋଇ ତାହାର ଅବବୟ ମହି ଏକଥା ଉଚିତ ତୋହର କାର୍ଯ୍ୟ କାରଣେ ତୁ ଠାକୁର ନାନା ଶରୀର ବନ୍ତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି ଦୈତ୍ୟ ଯେ ଦେବକୁ ହରିଲେ ଦେ ନେଇ ସମୁଦ୍ରେ ମାଡ଼ି ଦେଲେ ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତି କି ବହି ରସାତଳରୁ ଉଦ୍ଧରିଲୁ ବ୍ରହ୍ମା ସମ୍ମାନ ମାଗନ୍ତେ ତାକୁ ଦେଲୁ ତୋତେ ମୋହର ନମସ୍କାର ତୁନାଥ ସକଳ ଈଶ୍ୱର ତୁନାଥ ବଳବନ୍ତ ହୋଇ ତୋହର ଅବୟବ ମୋହି ଏକଥା ଉଚିତ ମୋହର ତୋତେ ମୁଁ କରେ ନମସ୍କାର ହେମନ୍ତ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦ ଗତେ ନୃସିଂହ ନାମେ ଯେ ଠାକୁର ଅଛନ୍ତି ଭଦ୍ର ସରୋବର ତାହାଙ୍କ ରୂପର କାରଣ ପଛେ କହିବା ହେ ରାଜନ ପରମ ଭାଗବତ ଜନ ମହାପୁରୁଷେ ହେ ରାଜନ ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ ପ୍ରହ୍ଲାଦ ନାମେ ଯେ ବହଇ ପ୍ରଭୁର ପ୍ରିୟ ସେ ଅଟଇ ଇନ୍ଦ୍ରିଗଣକୁ ନିବାରି ଚଞ୍ଚଳ ମନ ସ୍ଥିର କରି ସେ ସ୍ଥୂଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ ଏହି ଶ୍ରୁତିରେ ସ୍ତୁତି କରି ସେବନ୍ତି ପ୍ରଭୁ ନର ହରି ନଖଙ୍କ ତେଜ ସେ ପ୍ରକାଶ ରବି କିରଣ କଲେ ନାଶ କରାଳ ଦ୍ରଷ୍ଟ ଯେ ବଦନ ବିକଚ କମଳ ଲୋଚନ ଯାହାର ନାମେ ଦୁଷ୍ଟତରେ ନମଇ ପ୍ରଭୁଙ୍କ ପୟରେ ଭୋନାଥ ତୋହର ପ୍ରସାଦେ ପ୍ରାଣୀ ତରନ୍ତି ଅପ୍ରମାଦେ ତୋହର ଭୟ ଚରଣେ ମନ ରହୁ ଅନୁକ୍ଷଣେ ଦାରାତନ ଗୃହ ମୋର ମନ ରହେ ଭଈଶ୍ୱର ତୁମ୍ଭର ପ୍ରିୟଜନ ସଙ୍ଗେ ସୁଖେ ବଞ୍ଚନ୍ତି ନାନା ରଙ୍ଗେ ଅମୋହ ପ୍ରିୟ ଯେ ଅପର ନାହିଁ ଅଖିଳ ଅମୋହ ପ୍ରିୟ ଯେ ଅପରେ ନାହିଁ ଅଖିଳ ସଂସାରେ ତୋହର ତହିଁ ଭକ୍ତି ଯାର ଯେ ପୂଜ୍ୟ ଦେବତା ଦେବମାନଙ୍କର ସକଳ ଗୁଣ ତାହାଠାରେ ଆଶ୍ରୟ କରନ୍ତି ବେବାରେ ତୋର ମାୟାରେ ପ୍ରାଣୀ ଗଣ ସଂସାର ବନ୍ଧନ କାରଣ ଏହା ଜାଣିନ ଯେବା କୋନର ଭଜଇ ଶ୍ରୀ ନୃସିଂହ ପୟର ଅଶେଷ ଭୟରୁ ତରଇ କର୍ମ ବନ୍ଧନ କ୍ଷୟ ଯାଇ ଶୁଣ ରାଜନ ମନ ତ ସେ କେତୁ ମାଳ ନାମ ବରସେ ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ ସେ ସ୍ଥୂଳ ଲୋକ ପୁଣ୍ୟ ଫଳେ ନାନା ବିହର ସୁଖ ବଳେ ଅତି ଲଳିତ ତୋଷ ଭରେ ବିଳାସ ନାନା ମନହରେ ରୁଚିର ହାସ୍ୟ ନଖମାନ କଟାକ୍ଷେ ଯେ ଅବଲୋକନ ବିକଚ ବଦନାର ବିନ୍ଦ ନିନ୍ଦଇ ପୂର୍ଣ୍ଣମୀର ଚନ୍ଦ ଲଳିତ ଲତା ମୁଖ ସ୍ଥଳେ ଲକ୍ଷ୍ମୀ ସହିତ କୁତହଳେ କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ସଙ୍ଗେ ପରମ ସମାଧି ଗୋଚରେ ସ୍ତୁତି କରନ୍ତି କୃଷ୍ଣଠାରେ ନମଇ ପ୍ରଭୁ ଋଷିକେଶ ସକଳ ପ୍ରାଣୀ ଜହିଁ ବସ ଷୋଡ଼ଶ ବଳବନ୍ତ ତୁହି ଦେବ ତୋହର ନିଜ ଦେହି ସକଳ ଆତ୍ମା ତୁ ଈଶ୍ୱର ମୁକ୍ତମୟ ତ ଶରୀର ତୁଜେ ପରମ ଭୟଙ୍କର ତୁନାଥ ସକଳ ଈଶ୍ୱର ଅତି ସୁଶୀଳ ଶାନ୍ତ ତୁହି ତୋତହୁ ଅନ୍ୟ ନାହିଁ କେହି ଭୋନାଥ ତୋ ପାଦ କମଳେ ସେ ବି ଲଭନ୍ତି ନାନା ଫଳେ ତୋହର ଜନ ଯେ ହୁଅଇ ତାଙ୍କୁ ସଙ୍କଟୁ ରଖୁ ତୁଇ ତୋ ପାଦ ସରରୁ ଦୁଇ ନିରତେ ଯେମନ୍ତ ସେ ବହି ଏମନ୍ତ ଆଜ୍ଞା ମତେ କର ତୁନାଥ ପରମ ସାଗର ତୋତେ ଯେ ଭାବେ ଆରାଧଇ ତ ତାହାର ମନୋହର ସେହି
ତୁମ୍ଭ ପ୍ରସନ୍ନ ବିନୁ ତାର ଫଳ ନୁହଇ ହେ ଠାକୁର। ତେଣୁଟି ସକଳ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ଭନାତ ତୁମ୍ଭେ ନାନା ଦେହି ସାଧୁଙ୍କ ନିସ୍ତାରଣ ପାଇଁ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ। ବିଶ୍ୱଙ୍କ ବରସ ଚରିତେ ଶୁଣ ରାଜନ ପରୀକ୍ଷିତ। ଚରିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବ ଦାନବେ ଅଗୋଚର। ଅତି ସୁନ୍ଦର ରୂପ ରାଶି ମନୁଙ୍କ ବଂଶତ ହିଁ ବଂଶୀ। ସେ ରୂପ ଆରାଧନା ପାଇଁ ଅନେକ ସ୍ତୁତି ଯେ କରଇ। ପରମ ନମଇ ପରମ ଈଶ୍ୱର ଯାହାର ନାମ ଗୋଚର। ବିସ୍ତାରେ ମତ୍ସ୍ୟତ ଶରୀର ତୁ ପ୍ରଭୁ ସକଳ ପ୍ରାଣୀର। ତୁ ଥାଉ ଅନ୍ତର ବାହାରେ ତୋ ମାୟା କେବେ ଜାଣିପାରେ। ଏତର ମୀନ ମାୟା ଦେହି ଦେବ ମାନବେ କେହି ନାହିଁ। ସଂସାର ସାଗରେ ତୋ ଜନ୍ମ ମାୟା ତରଙ୍ଗ ତହିଁ ବ୍ରହ୍ମ। ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ଜଗତ ପ୍ରାଣୀଙ୍କ ଠାକୁର ତୋ ପାଦେ ମୋର ନମସ୍କାର। ହିରଣ୍ୟ ବତ୍ସର ଏ ବାଣୀ ରାଜନ ଶୁଣ ପରିମାଣୀ। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରଣୀ କୁମର ଶରୀର। ମର୍ଯ୍ୟାଦା ତୁଲେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ ତାହାଙ୍କୁ ଘେନି। ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ହେମନ୍ତେ ନାନା ସ୍ତୁତି ମତେ ସେବନ୍ତି। ପ୍ରଭୁ ପାଦ ଗତେ ନମସ୍ତେ ପ୍ରଭୁ ସତ ଗୁଣେ ଲେଖି ନ ପାରେ ଯାର ସ୍ଥାନ। ଯାର ଅଶେଷ ନାମ ଗୁଣ ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରି ଅଶେଷ ଦେହ ସେ ଆବରି। ନାନା ଜନ୍ମରେ ସେ ପ୍ରସିଦ୍ଧି ସଂସାରେ ଯେବା ତାର ବୁଦ୍ଧି। ଚର ଅଚର ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମ୍ଭୂତ। ଆକାଶ ଆଦି ମହି ତଳେ ଚିଗିରି କାନନ ନାନା ଜଳ। ଦିଗବରସ ଯେ ସାଗର ସେ ସବୁ ନାମଟି ତୋହର। ବ୍ରାହ୍ମଣ ଯେତେକ ଅଛନ୍ତି କବି ଏ ଯାହା ଉଚ୍ଚାରନ୍ତି। ସେ ସର୍ବ ରୂପ ତୁ ଠାକୁର ନମଇ ତୋହର ପୟର। ଉତ୍ତମ ବରସେ ରାଜନ ବରାହ ରୂପୀ ଭଗବାନ। କୁରୁମ ଦେହ ତୁହି ବହି ଆଗମ ସ୍ତୁତି ଯେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ଯା ଦେହ। ସକଳ ଗୁଣ ରୂପ ଧାରି ନମଇ ନମସ୍ତେ ପ୍ରଭୁ ନରହରି। ନିବୃତ୍ତି ତୁଷା ଜ୍ଞାନ ଜନ ମାୟା ଚିତା ନାମ ଖଣ୍ଡନ। ସୃଷ୍ଟି ଉଦୟ ଯାର କାଏ ଯେ ଗୁଣେ ତ୍ରିଗୁଣରେ ରହେ। ଏତର ମାୟାରେ ଈଶ୍ୱର ଭନାତ ତୋତେ ନମସ୍କାର। ସଂଗ୍ରାମେ ନାସି ଦୁଷ୍ଟ ଗଣ ମାୟା ଶୁକର ରୂପ ଜନ୍ମ। ଉଗ୍ର ଦନ୍ତରେ ତୋର ପଣ ଭନାଥ ପ୍ରଭୁ ନାରାୟଣ। ତୋହର ପାଦ ପଦ୍ମ ଦୁଇ ଆନନ୍ଦେ ନମଇ ଯେ ମୁଇ। କହଇ ବିପ୍ର ଜଗନ୍ନାଥ ହରିଚରିତ ଭାଗବତ। ବରାହ ଧରଣୀର ବାଣୀ ଶୁଣି ସଂସାର ଉତ୍ତର ପ୍ରାଣୀ। ସୁଜନ ଜନଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ 82 ପଞ୍ଚମ ସ୍କନ୍ଧେ ଭୁବନ କୁଶ ବର୍ଣ୍ଣନେ ନାମ ଅଷ୍ଟଦଶୋଧ୍ୟାୟ। ଶ୍ରୀ